Zombie apocalypse. ମୁଁ ସେଇ ସୁର ଯେଉଁ ସମୟ ହେଇଗଲା ବର୍ତ୍ତମାନ ଇଚ୍ଛା ହେଉଛି ଟିକେ ଭାଙ୍ଗ ଗୋଟା ବଟା ହୁଅନ୍ତା ଖିଆ ହୁଅନ୍ତେ ଗୁଆ ଝର ଟିକେ ଯାଇକିରି ଗାଧାନ୍ତେ। ଷ୍ଟୁଡେଣ୍ଟ ବେଳୁ ବି ଭୁବନେଶ୍ୱରରେ ରାଜନୀତି କରୁଛୁ ଲୋକ ସମ୍ପର୍କରେ ପାଣି ପବନ ଲିଙ୍ଗରାଜଙ୍କ ଜାଗାରେ ବଢ଼ିଛୁ। ଏଠି ଭାଙ୍ଗ ବେଳେବେଳେ ମୁଁ ବି ଟିକେ ଖାଏ ଖରା ଦିନେ ଅନ୍ୟ ଦିନେ ନୁହଁ। ପେଟ ଗୋଳମାଳ ହେଇଥିବ ଝାଡ଼ା ଗୋଳମାଳ ହେଇଥିବ ଟିକେ ଭାଙ୍ଗ ବେଲ ଖାଇଦେବ ସେଟା ଟିକେ ପକେଇକି ପୁରା ଝାଡ଼ାଟା ନଣ୍ଡ ହେଇକି ବାହାରିବ ପଛ ପଛ। ସଟକିନ୍ ଗଳିବ। ଏକଦମ ପେଟ ସଫା ହେଇଯିବ। ମାରି ଚାଲ। ସୁର ଭାଇ ଗୋଟେ ସତ କଥା କହିବ ଯେତେ ଦିନ ତମେ ଭାଙ୍ଗ ଖାଇଛ କେବେ ଭାଙ୍ଗ ଖାଇକିରି ଆସି ଭାଉଜଙ୍କ ପାଖରେ ବାଉଳା ଚାଉଳ କଥା ନାଇଁ ନା ମୋର ବାଉଳା ଫାଉଳା କୋଉଠି ନାହିଁ ପୁରା ନା ବିଧାନସଭାରେ ନା ଭାଉଜ କି ଅନ୍ୟ କାହାକୁ ଦେଖି ଭାଉଜ ବୋଲି ନଜର ପକେଇବା ସେସବୁ ସେଇଟା ଟିକେ ପିଲାବେଳେ ରହୁଥିବ। ନାଇଁ ନା